ସ୍ୱାମୀଙ୍କ ସହ ସ୍ତ୍ରୀ ଭୋଜନ କରୁଥିବା ଠିକ୍ ନା ଭୁଲ? ସ୍ୱାମୀଙ୍କ ସହ ଭୋଜନ କରୁଥିବା ସ୍ତ୍ରୀ ଲୋକଙ୍କ ସହିତ କ'ଣ ହୋଇଥାଏ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କିଛି ଆକୁଆ କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସାଧାରଣ କଥାଟି ଯେଉଁଟାକି ସବୁ ଘରେ ହୋଇଥାଏ ତା ବିଷୟରେ ଆଜି ଜାଣିବା। ସ୍ୱାମୀ ସ୍ତ୍ରୀ ଏକାଠି ଭୋଜନ କଲେ କ'ଣ ହୋଇଥାଏ, ସେଥିପାଇଁ ଗୋଟେ କଥା ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ମା ପାର୍ବତୀ ଦିନେ ଭଗବାନ ମହାଦେବଙ୍କୁ ପଚାରୁଛନ୍ତି, ସ୍ୱାମୀ ମୋ ମନରେ ଆଜି ଗୋଟେ ପ୍ରଶ୍ନ ଉଠୁଛି, କୃପା କରିକିରି ଏହି ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ ଏବଂ 2ଟି ପ୍ରଶ୍ନର ଉତ୍ତର ଦେଇ ମୋ ମନର କଥାକୁ ସନ୍ତୁଷ୍ଟ କରନ୍ତୁ। ଭଗବାନ ମହାଦେବ କହୁଛନ୍ତି, ମାତା ପାର୍ବତୀ, ହେ ଦେବୀ, ତାହେଲେ କେଉଁ ପ୍ରଶ୍ନ ତୁମ ମନରେ ଉଠୁଛି ଆପଣ ନିର୍ଧଡ଼କ ହୋଇକି ପଚାରନ୍ତୁ। ମା ପାର୍ବତୀ କହୁଛନ୍ତି, ମୋର ପ୍ରଶ୍ନ ହେଉଛି, ସ୍ତ୍ରୀ ସ୍ୱାମୀଙ୍କ ସହିତ ଭୋଜନ କରିବା ଠିକ୍ ନା ଭୁଲ? ସ୍ୱାମୀଙ୍କ ପୂର୍ବରୁ ଭୋଜନ କରିବା ଉଚିତ ନା ସ୍ୱାମୀଙ୍କ ପରେ ଭୋଜନ କରିବା ଉଚିତ ନା ଏକାଠି ଏକା ସାଙ୍ଗରେ ଭୋଜନ କରିବା ଉଚିତ? ଏଥିରେ ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି। କ'ଣଟା କଲେ ସ୍ତ୍ରୀ ସ୍ୱାମୀଙ୍କ ସହିତ ଏକାଠି ରହିକିରି ଭୋଜନ ସାରିବା ନା ପରେ କରିବା ନା ଏକାଠି କରିବା? କ'ଣ ହେଇଥାଏ, ସେଥିପାଇଁ କ'ଣ ପ୍ରଭାବ ପଡ଼ିଥାଏ? ମୋତେ ଆଜି ମୋ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। କ'ଣ ଏମିତି କରିବା ଉଚିତ? ଶାସ୍ତ୍ର ଏହି ବିଷୟରେ କ'ଣ କହିଥାଏ? ସ୍ୱାମୀ, ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, ଏମିତି କେଉଁ ପାପ ଅଛି ଯାହା କରିବା ଦ୍ୱାରା ସ୍ତ୍ରୀ ନର୍କ ଭୋଗ ହୋଇଥାଏ? କୃପା କରି ଏସବୁ ଆପଣ ଆଜି ଦୟାକରି କୁହନ୍ତୁ ମୋତେ। ଭଗବାନ ମହାଦେବ କହୁଛନ୍ତି, ମାତେ ଦେବୀ ପାର୍ବତୀ, ଆଜି ଆପଣ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଭଲ ପ୍ରଶ୍ନ କରିଛନ୍ତି। ଚାଲନ୍ତୁ ଦେବୀ, ଆପଣଙ୍କ ଏହି ପ୍ରଶ୍ନର ମୁଁ ଉତ୍ତର ଦେଉଛି, କିନ୍ତୁ ତା ପୂର୍ବରୁ ପ୍ରାଚୀନ ଏବଂ ପବିତ୍ର କଥା ମଧ୍ୟ ଶୁଣିବାକୁ ପଡ଼ିବ, ଯାହା ମଧ୍ୟରେ ଆପଣଙ୍କର ଉତ୍ତର ଅଛି। ପୁରୁଷଙ୍କର କଲ୍ୟାଣ ଏବଂ ସେହି ଜୀବନରେ ଏହି ପାପକୁ କେବେ କରିବା କଥା ନୁହେଁ। ପ୍ରାଚୀନ ସମୟରେ ପ୍ରାଚୀନ କଥା ସେଇଟା ନିହାତି ଭାବରେ ଶୁଣିବା ଦରକାର। ଅଯୋଧ୍ୟା ନଗରର ରାଜା ଚନ୍ଦ୍ରଶେଖର ରାଜ୍ୟ ଶାସନ କରୁଥିଲେ। ସେ ବହୁତ ବଡ଼ ଧର୍ମାତ୍ମା ଥିଲେ, ମାନେ ଧର୍ମ କାମ କରୁଥିଲେ। ତାଙ୍କର ବିବାହ କାଶୀ ରାଜାଙ୍କ ଝିଅ ସୁଦେବାଙ୍କ ସହିତ ହୋଇଥିଲା। ସୁଦେବା ବହୁତ ଗୁଣବାନ, ଚରିତ୍ରବାନ ଏବଂ ପବିତ୍ର ସ୍ତ୍ରୀ ଥିଲେ। ମହାରାଜ ନିଜ ଜୀବନରେ ଅନେକ ହୋମ ଯଜ୍ଞ ପୁଣ୍ୟ କାମ କରିଥିଲେ। ତାଙ୍କ ନଗର ପାଖରେ ଗୋଟିଏ ବିରାଟ ବଡ଼ ଜଙ୍ଗଲ ଥିଲା। ଏହି ଜଙ୍ଗଲରେ ଗୋଟିଏ ଗଧିଆ ନିଜ ସ୍ତ୍ରୀ ଏବଂ ପିଲାଙ୍କ ସହ ରହୁଥିଲା। ସେହି ଜଙ୍ଗଲରେ ସେହି ଗଧିଆ ଏତେ ଆତଙ୍କ ଥିଲା ଯେ ଆଖପାଖରେ ଲୋକମାନେ ତାକୁ ଡରୁଥିଲେ। ଜଙ୍ଗଲ ରାସ୍ତା ଦେଇ କେହି ମଧ୍ୟ ଯାଉନଥିଲେ, ସମସ୍ତେ ଜଙ୍ଗଲକୁ ଯିବା ପାଇଁ ଡରୁଥିଲେ। ଯେତେବେଳେ ଏହି କଥା ମହାରାଜାଙ୍କ କାନରେ ପଡ଼ିଲା, ରାଜା ସେହି ଗଧିଆକୁ ଶିକାର କରିବା ପାଇଁ ଚିନ୍ତା କଲେ। ପୁଣି ଗୋଟିଏ ଦିନ ରାଜା ରାଣୀ ସୁଦେବ ଏବଂ ସୈନ୍ୟମାନଙ୍କ ସହିତ ସେହି ଗଧିଆକୁ ଶିକାର କରିବା ପାଇଁ ଜଙ୍ଗଲକୁ ଗଲେ। ସେ ବହୁତ ବଡ଼ ରାଜା ଥିଲେ, ମାନେ ବହୁତ ପରାକ୍ରମୀ ଥିଲେ। ସେ ଅନେକ ଥର ରାକ୍ଷସ, ଅନେକ ସିଂହକୁ ମଧ୍ୟ ବହୁତ ପଶୁଙ୍କୁ ବଧ କରିଥିଲେ, ଯେଉଁମାନେ ବହୁତ ଖରାପ, ମାନେ ବହୁତ ଭୟଙ୍କର। ସେଥିପାଇଁ ସେ ଭୟଙ୍କର ଗଧିଆକୁ ମଧ୍ୟ ସେ ଜଙ୍ଗଲକୁ ଗଲେ ଶିକାର କରିବା ପାଇଁ। ଯେତେବେଳେ ସେ ଭୟଙ୍କର ଆକାରରେ ଗଧିଆ ଦେଖିଲା ରାଜା ଜଙ୍ଗଲ ଆଡ଼କୁ ଆସୁଛନ୍ତି, ସେତେବେଳେ ସେ ତା ସ୍ତ୍ରୀକୁ କହିଲା, ଦେଖ, ଏ ହେଉଛି ଏ ନଗରୀର ପରାକ୍ରମୀ ରାଜା ଚନ୍ଦ୍ରଶେଖର। ସେ ମୋର ଶିକାର, ବୋଧହୁଏ ଆଜି ଶିକାର ପାଇଁ ଆସିଛନ୍ତି, ଆଉ ମୋତେ କରିବା ପାଇଁ ଆସିଛନ୍ତି, କାରଣ ମୁଁ ସମସ୍ତଙ୍କୁ ହଇରାଣ କରୁଛି। ତାଙ୍କ ସହିତ ଅନେକ ସୈନିକ ହତିଆର ଅଛି ଏବଂ ସେ ବଡ଼ ପୁଣ୍ୟ ରାଜା। ରାଜାଙ୍କର ରାଜ ସମସ୍ତ ବିଶ୍ୱାସ ଅଧୀନରେ ଅଛି। ହେ ପ୍ରିୟେ, ହେ ପତ୍ନୀ, ତୁମ ସମସ୍ତଙ୍କୁ ରକ୍ଷା କରିବା ପାଇଁ ମୁଁ ସେ ରାଜା ସହିତ ଲଢ଼ିବି। ମୋ ପରିବାରକୁ ବି ମୋତେ ରକ୍ଷା କରିବାକୁ ପଡ଼ିବ। ଯଦି ଯୁଦ୍ଧ ସମୟରେ ସେ ରାଜାଙ୍କ ଆଗରେ ମୁଁ ପରାଜିତ ହେଲି, ତେବେ 3 ଲୋକରେ ମୋ ଯଶର ଗୁଣଗାନ ହେବ ନାହିଁ, ନଚେତ୍ ଏହି ରାଜାଙ୍କ ହାତରେ ମରିଯିବି। ତେବେ ଏହି ଗଧିଆ ରୂପକୁ ମୁକ୍ତି ମିଳିବ, କାରଣ ସେ ଗଧିଆ ପୂର୍ବରୁ ଆଉ କ'ଣ ଥିଲେ, ଶ୍ରାପ ପାଇ ଗଧିଆ ହୋଇଥିଲେ। ମୁଁ ବୈକୁଣ୍ଠ ଲୋକ ପ୍ରାପ୍ତ କରିବି ଏବଂ ପୂର୍ବଜନ୍ମର ପାପ କାରଣରୁ ମୋତେ ଏହି ଗଧିଆ ରୂପ ମିଳିଛି। ହେ ପ୍ରିୟେ, ତୁମେ ମୋ ପିଲାମାନଙ୍କୁ ନେଇକରି ଅଲଗା ଜଙ୍ଗଲକୁ ପଳାଅ, କାରଣ ଯୁଦ୍ଧରେ ନିହାତି ଭାବରେ ମୁଁ ହାରିବି ଏବଂ ରାଜାଙ୍କ ହାତରେ ମୃତ୍ୟୁ ମଧ୍ୟ ମୋର ହେବ।
आउ यही सबू तुम्हें मैंने देखिपार ना। तेणुक मो परिवार को तुम्हें सुरक्षा देकरी नहीं जाओ। जी महाराजा गोटे गोटे सर आसी मो देहरे पशिब मोर पूर्व जन्मर गोटे गोटे पाप ही क्षय हम नष्ट हम। तापर गधियार पत्नी कहूची स्वामी आपणकर पराक्रम कारण आमर पिला माने ए जंगल ले भलरे बंची निर्भय होइकरी। कारण आपणकर एही भयंकर रूप देखि सिंह भालू बाघ समस्ते डरुछन्ति मनुष्य पर्यंत केही जंगल को आसुना शिकार करने। जदि आपणकर मृत्यु हो तेज आम पिलामानकर रक्षा किए करिवो? आमे तो पूरा अरक्षा हो आपणकर बिना आमे असहाय हो। आपणक बिना मो देह सुना गहना उत्तम वस्त्र पिंधि कौन स्त्री स्वामी बिना शोभा पाए नहीं। स्वामी ठारू ही स्त्रीर सौंदर्य शोभा प्राप्त होता है। आपणक बिना मो जीवन नष्ट हो मु किछि भी नुह। आउ जदि आपणक सहित मते मध्य नरक को पठाଯିବ तेबे मु खुशी रे चली जीवी। सेथिपाई आपण महाराजा को सामना को जानतु नहीं। आपण मध्य आम सहित अलग जंगल को चलतु आमे पळेइबा एठारू। सेठार आमे लुचिकी रहिबा। आपण आमको छाड़ी जीवाकू चाहुछती। गधिया कहिला हे पत्नी तुमे वीर धर्म को जानी न थाई सेथिपाई एमिति कहूछ। मु वीर जदि शत्रु वीर पुरुष को युद्ध पाई निमंत्रण कर से वीर पुरुष केबे भी डरबनी पछ को जीव नाही लुचिकी केबे जीव नाही। वीर पुरुषर धर्म एटा नुहे। एमिति पुरुष को केते जुग पर्यंत कुंभीपाल नरकरे निक्षेप करा जाए। जदि वीर पुरुष शत्रु सह सामना करिकी लड़ी थाए तेबे वीर गतिर प्राप्त होता है। नहले वीरगति मिले ना तेबे मृत्यु बेले ताकू दिव्य लोक प्राप्ति होता है। आज महाराजा मो सहित युद्ध करने को आसुछन्ति से आमर अतिथि। अतिथिंकर अनादर करने स्वयं भगवान को अपमान सहित सामान है। आमे अनादर करवा नहीं तांको सम्मान देवा। सेथिपाई तांको सहित युद्ध करने मोर धर्म। एवं ठीक अच्छी तांकर स्त्री कहिले जदि आपण महाराजांकर सहित युद्ध करिकिरी वीरगति प्राप्त करने को चाहूछन्ति वीर सहित बंचिबा को चाहूछन्ति तेबे आपणक सहित मु मध्य अछि। मु मो स्वामी को छाड़ी कुआडे जीवी नाही। मु केबे भी जीवी नाही। मु आपणक सहित ही अछि। तेणुकरी से पुओ को मध्य डाकिला हे पुओ आस पितांक सहित आमे मिसिकिरी युद्ध करिया पिता को साहाय्य करिबा। महाराजा आछन्ति महाराजा सहित युद्ध करिबा आपणक पिता पुत्रक पिता तो चलतु आमे भी आम मु भी मो स्वामी को रक्षा करी तांका सहित मो जाऊँगी तेणु तुम्हें मैंने अन्य जंगल को जाई लुचि जाओ। गधिया कहला माँ तो राजी नुहे। महाराज चंद्रशेखर बड़ सुरवीर अटंती से युद्ध में आमको निहाती भाव में हरइबे। सेथिपाई तुम्हें मैंने एठू जाओ बारंबार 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 गधिया कहूँ। माँ तो शुणु नहीं। जो पुओ निज बापा माँ को संकट अवस्था छाड़ी चली जाए से पापी होता है। स्त्री कहूँ ये पुओ को मध्य कहूँ तुम्हें बापा को छाड़ ना आमे बापा सहित लड़िबा एवं हारिले हारिबा जितिले जितिबा। पुणी गधियार स्त्री और पिला माने युद्ध पाई प्रस्तुत होई बाहरी पड़िले। सबु छोट मोट पिला माने निज पिता माता को चारिपट रक्षा कले। सेठारे महाराज चंद्रशेखर युद्ध पाई सही स्थान रे आसी पहुँचिले। ता पूर्व एमाने प्रस्तुत हो सारी समस्ते सुरवीर गधिया को तरबारी रे आक्रमण कले। पुणी सैनिक और गधिया मध्य भीषण युद्ध आरंभ होला एवं परस्पर उभय परस्पर को प्रहार मध्य करुथांती क्षत विक्षत मध्य होतांती। तो अनेक गधिया युद्ध रे मले अनेक सिपाही मृत्युवरण कले एवं केते आहत मध्य होइथिले। एबे केवल गधिया तार पत्नी और तार 3टी पिला ही जीवित अछंती। पूरा गधिया जाति ही मरीगलेनी। निजर अनेक पिलामानकर मृत्यु देखिकी गधियार स्त्री डरी जाई निज स्वामी को कहिला हे स्वामी आपण मते और आम पिलांकु धरी एही स्थानरु चलतु नचेत आमर वंश ही शेष होइजिबो। आम पिला माने बंचिबे नहीं। आमे समस्ते निजर प्राण हराई देबा। चलो एठू पळेइबा। गधिया कहिला पत्नी दुई सिंहक मध्य गोटे गधिया पानी पी पारिबो किंतु दुई गधियाक मध्य गोटे सिंह केबे भी पानी पी पारिबो नहीं। गधिया जाति रे एते बल रही थाए जे समस्त जीवजंतु आमको देखी डर रे पलांती। जदि आम डर अच्छी ताहले अन्य मानकु ताहले आमको डर नहीं। मु मृत्यु भय पलायन करी तेबे गधिया जातिर प्रतिष्ठा नष्ट हेबो। सेथिपाई तुमे आमर पिला को एठारु जाओ एवं सुखरे रहिकी जीवन बिताओ। यह शुणी गधियार स्त्री कहिला
हे ପ୍ରିୟେ ସ୍ୱାମୀ, ମୁଁ ଆପଣଙ୍କୁ ବହୁତ ଭଲ ପାଉଛି। ଆପଣ ମୋର ରକ୍ଷା କରି ମୋ ମନକୁ ଜିତିଗଲ। ତେଣୁ ଆପଣଙ୍କ ଠାରୁ ମୋହ କେବେ ବି ସମାପ୍ତ ହେବନି। ମୁଁ ସବୁବେଳେ ଆପଣଙ୍କ ପାଖରେ ରହିବି, ସାଥିରେ ରହିବି। ମୁଁ ଏବଂ ଆମ ପିଲାମାନେ ଆପଣଙ୍କ ସହିତ ପ୍ରାଣ ତ୍ୟାଗ କରିବୁ, କିନ୍ତୁ ଛାଡ଼ିକି ଯିବୁନୁ। ପୁଣି ଗଧିଆ ଏବଂ ଗଧିଆର ପତ୍ନୀ ମହାରାଜାଙ୍କ ସହ ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଲେ ଏବଂ ଗଧିଆ ଭୟଙ୍କର ଗର୍ଜନ କରିକି ମହାରାଜାଙ୍କୁ ଯୁଦ୍ଧ ପାଇଁ ଡାକରା ଦେଲା। ସେ ଗଧିଆ ବଡ଼ ବଡ଼ ଯୋଦ୍ଧାଙ୍କୁ ତାଡ଼ି ଫୋପାଡ଼ି ଦେଉଥାଏ, ମାନେ ଯୁଦ୍ଧରେ ଫୋପାଡ଼ି ଦେଉଥାଏ, ହରେଇ ଦେଉଥାଏ। ନିଜ ସୈନ୍ୟମାନଙ୍କୁ ମାରିଥିବା ଅବସ୍ଥାରେ ଦେଖି ମହାରାଜ କ୍ରୋଧିତ ହେଲେ ଏବଂ ନିଜର ଧନୁଶର ଉଠାଇ ଗଧିଆ ଉପରକୁ ପ୍ରୟୋଗ କଲେ, ବାଣ ପ୍ରୟୋଗ କଲେ ଏବଂ ବାଣ ସିଧା ଯାଇ ଗଧିଆ ଶରୀରରେ ପଶିଲା ଏବଂ ସେ ଗଧିଆ ତଳେ ପଡ଼ିଗଲା। ପୁଣି ମହାରାଜ ସେ ଗଧିଆ ଉପରେ ପ୍ରହାର କରି ଗଧିଆକୁ ମାରିଦେଲେ ଓ ଗଧିଆର ପିଲାମାନଙ୍କୁ ମଧ୍ୟ ମାରିଦେଲେ। ଏହା ଦେଖି ଗଧିଆର ପତ୍ନୀ କ୍ରୋଧିତ ହୋଇ ସୈନ୍ୟମାନଙ୍କ ଉପରେ ପ୍ରହାର କଲା। ଦୂରରୁ ଥାଇ ମହାରାଣୀ ଏହି ସବୁ ଦୃଶ୍ୟ ଦେଖୁଥିଲେ। ସେ ଭାବିଥାନ୍ତି, ମହାରାଜା ଗଧିଆର ପତ୍ନୀକୁ କାହିଁକି ମାରୁନାହାନ୍ତି? ରାଣୀ ନିଜ ମହାରାଜାଙ୍କୁ କହିଲେ, ତମେ ତ ତାଙ୍କ ପରିବାରକୁ ମାରିଲ, ତାଙ୍କ ପତ୍ନୀକୁ କାହିଁ ଛାଡ଼ିଛ? ସେ ଗଧିଆର ପତ୍ନୀ ଆମ ସୈନ୍ୟମାନଙ୍କୁ ମାରୁଛି, ଆପଣ କାହିଁ ତାକୁ ବଧ କରୁନାହାନ୍ତି? ଆପଣ କାହିଁ ତାକୁ ଛାଡ଼ି ଦେଇଛନ୍ତି? ମହାରାଣୀ କହୁଛନ୍ତି ରାଜାଙ୍କୁ। ରାଜା କହିଲେ, ହେ ରାଣୀ, ଗୋଟିଏ ସ୍ତ୍ରୀ, ମୋର ବଚନ ଅଟେ କି ମୁଁ କୌଣସି ସ୍ତ୍ରୀଙ୍କୁ ମାରିବି ନାହିଁ, ସ୍ତ୍ରୀ ଜାତିଙ୍କ ଉପରେ ହାତ ଉଠେଇବି ନାହିଁ। ସ୍ତ୍ରୀଙ୍କୁ ମାରିଲେ ପାପ ଲାଗିଥାଏ। ଏତିକି କହି ରାଜା ଚୁପ୍ ହୋଇଗଲେ। ପୁଣି ମହାରାଜ ସେନାରେ ରାଘବ ନାମକ ଏକ ସୈନିକ ସେହି ଗଧିଆର ସ୍ତ୍ରୀ ଉପରକୁ ପ୍ରହାର କଲା। ତାର ଅବସ୍ଥା ସାଂଘାତିକ ହୋଇଗଲା, ବହୁତ ଶୋଚନୀୟ ହୋଇଗଲା। ତାକୁ ଦେଖି ରାଣୀ ସୁଦେବୀଙ୍କୁ ଦୟା ଆସିଲା। ରାଣୀ ଥଣ୍ଡା ପାଣି ନେଇ ତା ମୁହଁରେ ପକାଇଲେ ଏବଂ ପୁରା ଶରୀରରେ ପାଣି ଢାଳିଦେଲେ, ଯାହାଦ୍ୱାରା ଗଧିଆ ପତ୍ନୀର ଚେତା ଫେରି ଆସିଲା। ସେ ଅଚେତ ହୋଇଯାଇଥିଲା ଓ ସେ ରାଣୀଙ୍କୁ ମଣିଷ ସ୍ୱରରେ କହିଲା, ରାଣୀ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ମାନେ ଗଧିଆର ସ୍ତ୍ରୀ କହିଲା, ତୁମର ମଙ୍ଗଳ ହେଉ। ରାଣୀ ତାର ବଚନ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନେ ମନେ ଭାବିଲେ, ଆଜି ତ ମୁଁ ଗୋଟିଏ ବିଚିତ୍ର କଥା ଦେଖିଲି। ଗଧିଆର ପତ୍ନୀ ମନୁଷ୍ୟ ସ୍ୱରରେ କଥା କହୁଛି ଏବଂ ସ୍ପଷ୍ଟ କହୁଛି। ତାପରେ ରାଣୀ କହିଲେ, ହେ ମହାତ୍ମା, ତୁମେ କିଏ? ପଶୁ ହୋଇ ମନୁଷ୍ୟ ସ୍ୱରରେ କଥା ହେଉଛ? ତୁମେ ମୋତେ ତୁମର ପୂର୍ବଜନ୍ମର ବିଷୟରେ କୁହ। କେଉଁ କାରଣରୁ ତୁମେ ଆଜି ଗଧିଆ ଜାତିରେ ଜନ୍ମ ନେଇଛ ଏବଂ ଗଧିଆର ସ୍ତ୍ରୀ ମଧ୍ୟ ହୋଇଛ? ତାପରେ ସେ କହିଲା, ହେ ମହାରାଣୀ, ମୋ ସ୍ୱାମୀ ପୂର୍ବଜନ୍ମରେ ବ୍ରାହ୍ମଣକୁ ଅପମାନ ଦେଇଥିଲେ। ତେଣୁ ସେ ବ୍ରାହ୍ମଣକୁ ଅପମାନ ଦେଇଥିବା ହେତୁ ସେ ଗଧିଆ ଜନ୍ମ ନେଇଥିଲେ। କାଶୀ ନାମରେ ଏକ ନଗରୀ ଥିଲା, ସେଠାରେ ଦେବଦତ୍ତ ନାମକ ଏକ ବ୍ରାହ୍ମଣ ରହୁଥିଲେ। ମୁଁ ସେହି ଦେବଦତ୍ତ ବ୍ରାହ୍ମଣଙ୍କ ଝିଅ ଥିଲି। ମୋ ନାମ କଲାବତୀ ଥିଲା। ସେହି ନଗରରେ ମୋ ଠାରୁ ସୁନ୍ଦର ସ୍ତ୍ରୀ ଆଉ କେହି ବି ନଥିଲେ। ମୁଁ ନିଜର ରୂପ ସୌନ୍ଦର୍ଯ୍ୟକୁ ନେଇକି ବହୁତ ଗର୍ବ କରୁଥିଲି। ମୋ ପରି ସୁନ୍ଦର ଆଉ କେହି ଦୁନିଆରେ ନାହାନ୍ତି। ମୋର ରୂପ ଯୌବନକୁ ଦେଖି ମା ଭୟଭୀତ ହେଉଥିଲେ, ମୋ ନିଜର ମା। ସେ ମୋ ପିତାଙ୍କୁ କହିଲେ, ମୋ ଝିଅ ନିଜ ଗୁଣ ଏବଂ ରୂପ ପାଇଁ ବହୁତ ଗର୍ବିତ ଅଛି। କନ୍ୟା ତ ଏବେ ଯବାନ ହେଲାଣି, ବଡ଼ ହେଲାଣି, ତାକୁ ଆମେ ଶୀଘ୍ର ବିବାହ ଦେଇଦେବା, ନହେଲେ ଆମେ ସମ୍ଭାଳି ପାରିବା ନାହିଁ। ତାପରେ ବାପା ମା ପରସ୍ପର ମୋର ବିବାହ ଏମିତି ପୁରୁଷ ସହିତ କରିବେ ଯିଏ ମୋ ଘରେ ନିବାସ କରିବ। ମୁଁ ବାହା ହେଇକରି ଆଉ କାହା ଘରକୁ ଯିବିନି। କଲାବତୀ ମୋର ପ୍ରିୟ ଅଟେ। ମୁଁ ତାକୁ ମୋ ଆଖିରୁ ଦୂରେଇ ଦେବି ନାହିଁ ବୋଲି ମା ବାପା କଥା ହେଲେ। ପୁଣି ଗଙ୍ଗାଧର ନାମକ ଏକ ଯବାନ ବ୍ରାହ୍ମଣ ଆମ ଘରକୁ ଆସିଲେ। ବହୁତ ସୁନ୍ଦର ଥିଲେ। ମୋ ବାପା ଗଙ୍ଗାଧରଙ୍କୁ ଜ୍ଞାନ ଏବଂ ସୁନ୍ଦରତା ଦେଖି ତାଙ୍କୁ ମୋ ସହିତ ବିବାହ କରାଇଦେଲେ। ସେ ଅତ୍ୟନ୍ତ ସୁନ୍ଦର ଥିଲେ। ସେ ଆମ ସହିତ ଆମ ଘରେ ରହିବା ପାଇଁ ଲାଗିଲେ। କିନ୍ତୁ ମୋ ବାପାଙ୍କର ଭଲ ପାଇବାରେ ମୁଁ ପୁରାପୁରି ବିଗିଡ଼ି ଯାଇଥିଲି, ବହୁତ ଖରାପ ହୋଇଯାଇଥିଲି। କାହାକୁ ମାନୁନଥିଲି, ନିଜ ବିବେକ ଏବଂ ଶକ୍ତି ହରାଇ ଦେଇଥିଲି। ମୁଁ ମୋ ପିତାଙ୍କର କେବେ ବି ସେବା କରୁନଥିଲି, ତାଙ୍କୁ ମୁଣ୍ଡିଆ ମାରୁନଥିଲି, ତାଙ୍କ କଥା ମାନୁନଥିଲି। ମୁଁ ସର୍ବଦା ତାଙ୍କୁ କୁଦୃଷ୍ଟିରେ ଦେଖୁଥିଲି, ତାଙ୍କୁ ଅପମାନ କରୁଥିଲି, ତାଙ୍କର ନାମ ଧରି ଡାକୁଥିଲି। କେବେ ବି ମା ବାପାଙ୍କୁ ସମ୍ମାନ ଦେଉନଥିଲି। ସେ ଖାଇବା ପୂର୍ବରୁ ଭୋଜନ କରିଦେଇଥିଲି ଏବଂ ନିଜ ଇଚ୍ଛାରେ ଇଆଡ଼େ ସିଆଡ଼େ ମୁଁ ବୁଲେ, କେବେ ଶୁଣେ ନାହିଁ। କଥା କଥାରେ ନିଜ ସ୍ୱାମୀକୁ ଅପମାନ କରୁଥିଲି। ସ୍ୱାମୀଙ୍କ ପୂର୍ବରୁ ଖାଇଦେବି, କେତେବେଳେ ପରେ ଖାଇଦେବି। ତାଙ୍କ ସହିତ ବସିକି ଖାଏ ନାହିଁ, କେବେ ତାଙ୍କ ସହିତ ବସା ଉଠା କରେ ନାହିଁ। ମୋ ଶରୀରକୁ କେବେ ହାତ ଲଗାଇବାକୁ ଦିଏ ନାହିଁ। ଗଙ୍ଗାଧର ବହୁତ ଶାନ୍ତ ସ୍ୱଭାବର ଥିଲେ। ସେ ମୋତେ ବହୁତ ଦିନ ପର୍ଯ୍ୟନ୍ତ ସହ୍ୟ କଲେ ଧୈର୍ଯ୍ୟର ସହିତ ଏବଂ ଗୋଟିଏ ଦିନ ସେ ଅତ୍ୟନ୍ତ ଦୁଃଖୀ ହୋଇ ମୋତେ ଛାଡ଼ିକି ଚାଲିଗଲେ।
ମୋର ଏବେ ସ୍ୱଭାବ ତାକୁ ଭଲ ଲାଗିଲା ନାହିଁ। ଯେହେତୁ ମୁଁ ଗୋଟେ ସ୍ତ୍ରୀ, ସ୍ୱାମୀ ପାଖରେ ବସା ଉଠା କରୁନଥିଲି, ଖାଉନଥିଲି। ମୋ ବାପା ମା ବହୁତ ଦୁଃଖୀ ହେଲେ ଏବଂ ଆମ ଝିଅ, କାରଣ ଆମ ଜ୍ୱାଇଁ ଅତ୍ୟନ୍ତ ଦୁଃଖୀ ବୋଲି ମା ବାପା ଝିଅକୁ ଛାଡ଼ି ମଧ୍ୟ ଚାଲିଗଲେ। ଆମ ଝିଅ ହେଉଛି ପାପିନୀ, ଆମ ଜ୍ୱାଇଁ ବିଦ୍ୱାନ। ମୋତେ ଜଣାନଥିଲା ଆମ ଝିଅ ଦୁଷ୍ଟ କୁଳାସିନୀ ହେବ। ମୋ ମା କହିଲା, ଆପଣଙ୍କ ସ୍ନେହ ଭଲ ପାଇବା କାରଣରୁ ଆମ ଝିଅ ବିଗିଡ଼ି ଯାଇଛି ବାପାଙ୍କ ଯୋଗୁଁ। ତାଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ ଆମକୁ କିଛି କରିବାକୁ ପଡ଼ିବ। ପିତାଙ୍କ ଘରେ ରହିଥିବା କନ୍ୟା ଦୁରାଚାରୀ ହୋଇଯାଏ ଥାଏ, ତେଣୁ ଝିଅକୁ କେବେ ପିତା ଘରେ ରଖିବା ଉଚିତ ନୁହଁ। ବିବାହ ପରେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବିବାହ ପରେ ଝିଅ ଶାଶୁ ଘରେ ସୁନ୍ଦର ଲାଗେ। ନିଜ ସ୍ୱାମୀଙ୍କ ପାଖରେ ରହିବା ଦରକାର। ଆପଣ ତାକୁ ତ୍ୟାଗ କରି ନିଜ ପତି ପାଖକୁ ପଠାଇଛନ୍ତି, ଶାଶୁ ଘରକୁ ପଠାଇଛନ୍ତି। ଏହିପରି ମାଆଙ୍କ କଥା ଶୁଣି ମୋ ବାପା ବହୁତ କ୍ରୋଧିତ ହୋଇ ମୋତେ କହିଲେ, ଆରେ ଆମ କୂଳରେ କଳଙ୍କ ଲଗାଇଥିବା ଏହି ଦୁରାଚାରିଣୀ ଝିଅ, ତୋ କାରଣରୁ ଗଙ୍ଗାଧର ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ସେ ଅତି ବିଦ୍ୱାନ ଏବଂ ସୁନ୍ଦର ଜ୍ୱାଇଁ କରିଥିଲି ମୁଁ। ତୁ ମଧ୍ୟ ଏଠାରୁ ପଳା, ତୁ ଏଠି ରହି କିଛି ଆବଶ୍ୟକ ନାହିଁ। ମୁଁ ମଧ୍ୟ ସେଠାର କଥା ଶୁଣି ପଳେଇଗଲି। ଘରୁ ବାହାରି ଆସିବା ପରେ ବାହାରେ ଲୋକେ ମୋତେ ପାପିନୀ, କୁଳାସିନୀ ବିଭିନ୍ନ ପ୍ରକାରର ଗାଳି କଲେ, ସମ୍ବୋଧନା ମଧ୍ୟ କଲେ। ସେଥିପାଇଁ ମୁଁ ମୋ ସ୍ୱାମୀଙ୍କୁ ଖୋଜି ଖୋଜି ଜଙ୍ଗଲରେ ରହିବାକୁ ଲାଗିଲି। ଯେଉଁଠି ସ୍ୱାମୀ ସେଇଠି ମୁଁ। ମୋତେ ଜୋରରେ ଶୋଷ ଲାଗୁଥିଲା। ଯେତେବେଳେ ଆଗକୁ ଯାଏ ଗୋଟିଏ କୁଡ଼ିଆ ଦେଖାଗଲା। ସେଠାରେ ଯାଇ ମୁଁ ଯେତେବେଳେ ପାଣି ପାଇଁ ପାଣି ମାଗିଲି, ସେଠାରେ ରହୁଥିବା ଏକ ସୁନ୍ଦରୀ ନାମକ ଏକ ସ୍ତ୍ରୀ ବାହାରି ନିଜ ସ୍ୱାମୀକୁ କହିଲା, ଦ୍ୱାର ପାଖରେ ଜଣେ ସ୍ତ୍ରୀ ପାଣି ମାଗୁଛି। ସେଇ ସୁନ୍ଦରୀ ସ୍ତ୍ରୀ ସେ ଗଙ୍ଗାଧରର ଥିଲା। ଗଙ୍ଗାଧର ମୋ ସ୍ୱାମୀ ଯାଇକିରି ବାହା ହୋଇଯାଇଥିଲା ଆଉ ଜଣକୁ, ଯିଏ ମୋତେ ତ୍ୟାଗ କରିଥିଲେ। ସେ ମୋତେ ଦେଖି ଚିହ୍ନି ପାରିଲେ ଏବଂ ନିଜ ପତ୍ନୀକୁ କହିଲେ, ଇଏ ମୋର ପ୍ରଥମ ସ୍ତ୍ରୀ ଥିଲେ, ଯିଏ ମୋର ପ୍ରିୟ ଥିଲେ। ତୁମେ ତାଙ୍କୁ ଆହାର ସତ୍କାର କରି ନିଜ ଘରେ ସ୍ଥାନ ଦିଅ। ସ୍ତ୍ରୀ ନିଜ ସ୍ୱାମୀଙ୍କ ଆଜ୍ଞାକୁ ପାଳନ କରି ମୋତେ ଘରକୁ ନେଇ ପାଣି ପିଇବାକୁ ଦେଲେ। ପୁଣି ସେହି କ୍ଷଣି ହୃଦଘାତରେ ମୋର ମୃତ୍ୟୁ ହୋଇଗଲା। ମୁଁ ପାଣି ପିଇ ସାରିଲା ପରେ ମୃତ୍ୟୁବରଣ କଲି। ଯମଦୂତମାନେ ମୋତେ ଯମପୁରୀକୁ ନେଇଗଲେ। ସେଠାରେ ଚିତ୍ରଗୁପ୍ତ ମୋର କର୍ମ ଦେଖି କହିଲେ, ହେ ପାପିନୀ ସ୍ତ୍ରୀ, ତୁମେ ନିଜ ସ୍ୱାମୀକୁ ବହୁତ ଅପମାନ ଦେଇଛ। ସ୍ୱାମୀଙ୍କର ନାମ ଧରି ଡାକୁଥିଲ, ତାଙ୍କ ପାଖରେ ବସା ଉଠା କରୁନଥିଲ, ତାଙ୍କ ଘରର କାମ କରୁନଥିଲ। ତୁମେ କରାଉଥିଲ ତାଙ୍କୁ ଘରର କାମ, ତାଙ୍କ ପାଖରେ ଖାଉନଥିଲ। ତାପରେ ଯମଦୂତ ମୋତେ ଜଳୁଥିବା ଅଙ୍ଗାର ଉପରେ ପକାଇଦେଲେ ଏବଂ ଲୁହରେ ଜଳୁଥିବା ପୁରୁଷ ତିଆରି କରି ମୋତେ ତାଙ୍କୁ ଆଲିଙ୍ଗନ କରାଇଲେ। ଲୁହାରେ ଜଳୁଥିବା ପୁରୁଷ, ଏବଂ ସେଠାରେ ମୋତେ ନର୍କରେ ଅନେକ ବର୍ଷ କଷ୍ଟ ଭୋଗ କରିବାକୁ ପଡ଼ିଥିଲା। ନର୍କର ସଜା ଭୋଗ କଲା ପରେ ଯମରାଜ ମୋତେ ଏହି ଗଧିଆର ରୂପରେ ପକାଇଦେଲେ। ଗଧିଆର ପତ୍ନୀ କହିଲା, ହେ ରାଣୀ, ଆପଣ ମୋତେ ଏହି ଜନ୍ମରୁ ମୁକ୍ତି ଦିଅନ୍ତୁ। ଆପଣ ନିଜ ସ୍ୱାମୀଙ୍କର ବହୁତ ସେବା କରୁଛନ୍ତି, ସେଥିପାଇଁ ଆପଣ ନିଜ ପୁଣ୍ୟରୁ କିଛି ଅଂଶ ମୋତେ ଦିଅନ୍ତୁ ଏବଂ ଏହି ଗଧିଆ ଜନ୍ମରୁ ମୋତେ ମୁକ୍ତ ମିଳୁ। ପୁଣି ରାଣୀ କହିଲେ, ମହାରାଜାଙ୍କୁ କହିଲେ, ହେ ସ୍ୱାମୀ, ମୁଁ କ'ଣ କରିବି? ଆପଣ ଯାହା ଆଜ୍ଞା ଦେବେ ମୁଁ ତାହା କରିବି। ରାଜା କହିଲେ, ରାଣୀ, ଏହି ବିଷୟରେ ବହୁତ କଷ୍ଟ ଭୋଗ କରୁଛି, ତେଣୁ ନିଜର ସଞ୍ଚିତ କିଛି ପୁଣ୍ୟ ଏ ଗଧିଆର ସ୍ତ୍ରୀକୁ ଉଦ୍ଧାର ଦିଅ। ସିଏ ଏ ଗଧିଆ ଜନ୍ମରୁ ମୁକ୍ତ ପାଉ, କାରଣ ସିଏ ଏବେ ତା ଭୁଲ ବୁଝି ସାରିଲାଣି। କାରଣ ରାଣୀ କେବଳ ନିଜ ସ୍ୱାମୀଙ୍କର ସେବା କରୁନଥିଲେ, ସେ ନିଜ ସ୍ୱାମୀଙ୍କ ଭୋଜନ କରିବା ପରେ ଭୋଜନ କରୁଥିଲେ ଏବଂ ଏହି ଦ୍ୱାରା କେବେ ବି ସ୍ୱାମୀଙ୍କ ପୂର୍ବରୁ ଭୋଜନ କରୁନଥିଲେ, ସ୍ୱାମୀଙ୍କ ସହିତ ଭୋଜନ କରୁନଥିଲେ। ସ୍ୱାମୀଙ୍କ ସହ ଭୋଜନ କଲେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ପ୍ରେମ ସମ୍ପର୍କ ନିବିଡ଼ ହୁଏ, କିନ୍ତୁ ସ୍ୱାମୀଙ୍କ ପରେ ସ୍ତ୍ରୀ ଭୋଜନ କରିବା ଉଚ୍ଛିଷ୍ଟ ହୋଇଥାଏ। ତାପରେ ରାଣୀ ତାଙ୍କର 2 ବର୍ଷର ପୁଣ୍ୟ ଗଧିଆ ପତ୍ନୀଙ୍କୁ ଦେଲେ। କହିଲେ, ମୁଁ ତୁମକୁ ମୋର ପୁଣ୍ୟ ପ୍ରଦାନ କଲି। ତୁମେ ଗଧିଆର ପତ୍ନୀ ମୃତ୍ୟୁବରଣ କଲା, ସେ ଜନ୍ମରୁ ମୁକ୍ତ ପାଇଲା। ତା ଶରୀରରୁ ଗୋଟିଏ ଦିବ୍ୟ ସ୍ତ୍ରୀ ପ୍ରକଟ ହୋଇ ରାଜା ଏବଂ ରାଣୀଙ୍କୁ ପ୍ରଣାମ କରି ବୈକୁଣ୍ଠ ଲୋକ ଚାଲିଗଲେ। ଏହି ପ୍ରକାର ଭଗବାନ ଶଙ୍କର ମାତା ପାର୍ବତୀଙ୍କର 2ଟି ପ୍ରଶ୍ନର ଉତ୍ତର ଦେଲେ। ମାଆଙ୍କୁ ମଧ୍ୟ ଶାନ୍ତି ଲାଗିଲା ତାଙ୍କ ଉତ୍ତର ଶୁଣିକିରି। ତେଣୁ ଆପଣମାନେ ଜାଣିପାରିଥିବେ ସ୍ତ୍ରୀ କେତେବେଳେ ଖାଇବା ଦରକାର। ଯଦି ଏକାଠି ବସିକି ଖାଉଛନ୍ତି
ନା ଖାଦ୍ୟ ପରେ ସ୍ୱାମୀଙ୍କର ଖାଦ୍ୟ ପରେ ଆପଣ ଖାଉଛନ୍ତି। ତେଣୁକରି ସବୁ ପ୍ରକାର ନିର୍ଣ୍ଣୟ ଆପଣମାନଙ୍କର ଉପରେ। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅତି ନିବିଡ଼ ହୋଇଥାଏ। ତେଣୁ ଯେମିତି ଆପଣ ମାନିବେ ସେମିତି ପୁଣ୍ୟ ମିଳିବ। ସ୍ୱାମୀଙ୍କଠୁ ଦେବତା ବଡ଼ ଦେବତା କେହି ନାହାନ୍ତି। ସ୍ୱାମୀଙ୍କ ସେବା କଲେ ସ୍ୱୟଂ ଭଗବାନଙ୍କ ସେବା ଆମେ କରିଥାଉ। ସମ୍ମାନ ଦେବା, ଦେବତା ପରି ମାନିବା ଏବଂ ତାଙ୍କ ସହିତ ଉଚିତ ବ୍ୟବହାର ମଧ୍ୟ କରିବା। ଏତିକି ଥିଲା ଆଜିକାର ପ୍ରସଙ୍ଗ। ଚାଲନ୍ତୁ ଦେଖା ହେବା କାଲି ଗୋଟେ ଉତ୍ତମ ଭିଡ଼ିଓରେ। ରହୁଛି। ଜୟ ଜଗନ୍ନାଥ।